ମହେନ୍ଦ୍ର ସିଂ ଧୋନିଙ୍କ କଥା ମାନିଥିଲେ ଦକ୍ଷିଣ ଆଫ୍ରିକା ସହିତ ଖେଳିଥିବା ମ୍ୟାଚ୍ ହାରିନଥାନ୍ତା ଭାରତ। ନିଜେ ଧୋନି ଖୁଲାସା କରି କହିଲେ ଟିମ୍ ଇଣ୍ଡିଆ ହାରିଥିବାର ମୁଖ୍ୟ କାରଣ। ଟି20 ୱାର୍ଲ୍ଡ କପ୍ 2022 ଭାରତୀୟ ଦଳ ବହୁତ ସୁନ୍ଦର ଭାବରେ ଆରମ୍ଭ କରିଥିଲା। 23 ଅକ୍ଟୋବରରେ ପାକିସ୍ତାନକୁ 6 ୱିକେଟ୍ ହରାଇ ଶେଷ ବଲ୍ରେ ଜିତି ନେଇଥିଲା ଏବଂ 27 ଅକ୍ଟୋବରରେ ନେଦରଲ୍ୟାଣ୍ଡ ଟିମ୍କୁ 54 ରନ୍ର ବଡ଼ ବ୍ୟବଧାନରେ ହରାଇଥିଲା ଏବଂ ଭାରତୀୟ ଦଳ 30 ଅକ୍ଟୋବରରେ ତା'ର ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ସହିତ ଖେଳିଥିଲା। ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଏବଂ ନିର୍ଦ୍ଧାରିତ 20 ଓଭରରେ ମାତ୍ର 133 ରନ୍ କରିପାରିଥିଲା। ଭାରତୀୟ ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 68 ରନ୍ର ପାଳି ଖେଳିଥିଲେ। 133 ରନ୍କୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦଳ 19.4 ଓଭରରେ ମ୍ୟାଚ୍କୁ ଜିତି ନେଇଥିଲା। ଦକ୍ଷିଣ ଆଫ୍ରିକା ଦଳ ପକ୍ଷରୁ ଇଡେନ୍ ମାର୍କରମ୍ ଓ ଡେଭିଡ୍ ମିଲର ଅର୍ଦ୍ଧଶତକ ପାଳି ଖେଳିଥିଲେ। ମହେନ୍ଦ୍ର ସିଂ ଧୋନି ପ୍ରଥମରୁ ହିଁ କହିଥିଲେ ରୋହିତ ଭାଇ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେବାକୁ। କାହିଁକିନା ପର୍ଥ ଗ୍ରାଉଣ୍ଡରେ ଯେଉଁ ଦଳ ପ୍ରଥମେ ବୋଲିଂ କରିଥାଏ ସେହି ଦଳ ହିଁ ବିଜୟୀ ହୋଇଥାଏ। ରୋହିତ ଶର୍ମା ତାହା ନକରି ଓଲଟା କରିଦେଇଥିଲେ ଯାହାଫଳରେ ଭାରତୀୟ ଟିମ୍କୁ ହାରିବାକୁ ପଡ଼ିଥିଲା।